ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତର କାଙ୍ଗେନଜୋର ଗାଁ। ଏହି ଗାଁରେ 50 ପରିବାର ରୁହନ୍ତି, କିନ୍ତୁ ଏଠି ରହିଛି ଅନେକ ସମସ୍ୟା। ପ୍ରତିଦିନ ପିଇବା ପାଣି ବୁନ୍ଦାଏ ପାଇଁ ଚାଲିଛି ସଂଘର୍ଷ। ଗାଁରେ ପିଇବା ପାଣି ପାଇଁ ଉପଯୋଗୀ କୂଅ ନାହିଁ, ଫଳରେ ଗାଁରେ ମହିଳା ପୁରୁଷମାନେ 1 କିଲୋମିଟର ଦୂରରେ ଯାଇ ନାଳରୁ ପାଣି ଆଣି ରୋଷେଇ ପାଇଁ ବ୍ୟବହାର କରନ୍ତି। ଏପଟେ ଯେଉଁଠୁ ପାଣି ଆଣନ୍ତି ସେଇଠାରେ ହିଁ ଗାଧାନ୍ତି, ଫଳରେ ଏହି ପାଣି ପିଇ ଅନେକ ରୋଗ ରୋଗାକ୍ରାନ୍ତ ହେଉଥିବା କହିଛନ୍ତି ଗାଁର ମହିଳା। ପ୍ୟୁରର ପାଣି ସବୁବେଳେ ଆମେ ଖାଉଛୁ, 2 କିଲୋମିଟର ବୁହୁଛୁ, କେତେ ଅସୁବିଧାରେ ଆମେ ଅଛୁ। ଇନଟା ଗାଧନୁ, ଇନଟା ଖାଏନୁ ପାଣି। ଆର୍ ଯେତେ ନେତାମାନଙ୍କୁ କହିଲେ ତ ସେ ନେତାମାନେ ଦାବି କଲେ ବି ଆସବାରନି କେବେ, ଆରୁ ଆମର କଥା ମାନେ ଶୁଣବାରନି। ସେଥିର୍ଲାଗି ତମେ ଆଇଛ ବୋଲି ଦେଖ କାଣା କାଣା କରିପାରୁଛ ବୋଲେ କର ବୋଲିକରି ଭାବୁଛୁ। ଆରୁ କହିଲେ ଆମର ଇନକେ ନି ଆସବାର, ଭୋଟ ପାଇଲେ ଆର୍ କିଏ ନି ପଚାରବାର ନ। ଏ ସବୁଦିନ ପାଣି ଜୋର ପାଣି ଖାଇକରି ବର୍ଷାନି ଖରାନି ସେଦିନ ଏଥିରେ ନା ଚଲୁଛୁ ଆମେ। କେବଳ ଏତିକି ନୁହେଁ, ଗାଁକୁ ଆସିବାକୁ ହେଲେ ଆବଡ଼ା ଖବଡ଼ା ରାସ୍ତାରେ ଆସିବାକୁ ପଡ଼େ। ରାସ୍ତାର ବିଭିନ୍ନ ସ୍ଥାନ ବଡ଼ ବଡ଼ ଗର୍ତ୍ତ ରହିବା ସହିତ ସ୍ଥାନ ସ୍ଥାନରେ ପଥର ବାହାରିକି ଅଛି, ଫଳରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ଏପଟେ ଟିକିଏ ବର୍ଷା ହେଲେ ଗାଡ଼ି ମୋଟର ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର। ଆମର କାକାଙ୍କ ଗ୍ରାମରେ ରାସ୍ତାଘାଟ କିଛି ଦେଖାଯାଉନି, ଆମର ଗାଁକେ ଦେଖିଲେ ସବୁ ଯେତେ ବନ୍ଧି କରାହେଇଛି ବନ୍ଧେଇନି ଗାଁ, ଯେହେତୁ ପଷାଣ ମାସ ଟିକେ ହେଲେ କେନ୍ ଆଡ଼େ ଚାଲି ଯିକିରି ହେଲାନି, କି କେନ୍ ରୋଗୀ ବାଗିଟେ ହେଲେ ଆମେ ବୋହିକି ନେଉଛୁ ମଇଗୁରା ସେ ଛକକୁ, ଛକରେ ଯାଇକରି ସେ ଗାଡ଼ି ଆଇଲେ ନେଉଛେ କଣ୍ଟାମାଲକୁ। ଆର୍ ସେ ଏମିତିକି ଆମେ ଯାଇକିରି କହି କହିକିରି ହାରିକି ଗନୁ ନା, 2-4 ଥର ଗନୁ। ଗାଁ ଯିବାର ଲାଗି ଆମର ଜାଗା ନାଇଁନ, କିଛି ବି ନି ଦେବାର, ପାନ୍ ହେଲେ କେତେବେଳେ ଆମର ସରକାର ଯୋଗାଉଛେ କାଣା କରୁଛେ, କିଛି ବି ନି କରବା। ନିର୍ବାଚନ ଆସିଲେ ମାଳମାଳ ନେତା ଆସି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, କିନ୍ତୁ ନିର୍ବାଚନ ସରିଲେ କାହାର ବି ପାଦ ପଡ଼େ ନାହିଁ ଗାଁରେ। ବୌଦ୍ଧ କଣ୍ଟାମାଳରୁ ରାଜେଶ ଠେଲା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।